Hi everyone, welcome back to my channel. ଏବେ ଏସ୍ଏସ୍ସି ଏକ୍ଜାମ୍ ତ ମୁଣ୍ଡ ଉପରେ ଆସିକି ପହଞ୍ଚିଗଲାଣି, ସେଥିପାଇଁ ସବୁ ରିଭିଜନ୍ ଜୋରସୋରରେ ଚାଲିଛି। ତ ଭିଡ଼ିଓ କରିକି ଭିଡ଼ିଓକୁ ଏଡ଼ିଟ୍ କରିବା ଏସବୁ ପାଇଁ ଏତେ ଟାଇମ୍ ହେଉନି। ତଥାପି ଟ୍ରାଏ କରୁଛି ଦୁଇଟାକୁ ମ୍ୟାନେଜ୍ କରିବା ପାଇଁ। ଆସନ୍ତୁ ଦେଖିବା ଆଜି ଦିନ ସାରା କେମିତି ପଢ଼ିଲି। ସକାଳୁ ସକାଳୁ ଉଠିକି ମୋର ନିତ୍ୟ କାମ ସାରି ଦେଇକି ବସିଗଲି ଆଗେ ଏସ୍ଏସ୍ଜିଡ଼ିର ଗୋଟେ ଫୁଲ୍ ମକ୍ ଟେଷ୍ଟ ଦେବା ପାଇଁ। ଆଉ ମକ୍ ଟେଷ୍ଟଟା ଦେବା ପରେ ସେଥିରେ ଆସିଥିବା ସବୁ କୋଶ୍ଚିନ୍ ଗୁଡ଼ିକୁ ଆନାଲାଇଜ୍ କରିଥିଲି। ଆଉ ଏହାର ରେଜଲ୍ଟ ତ ଏବେ ଦେଖିପାରୁଥିବେ। ଆଉ ଏବେର ରେଜଲ୍ଟ ଯଦି ଏମିତିକା, ତ ଏକ୍ଜାମ୍ରେ କେମିତି ରେଜଲ୍ଟ ହେବ ଜଣା ନାହିଁ, ତ ବହୁତ ଟେନସନ୍ ଲାଗୁଛି। ତାପରେ ଆରମ୍ଭ କରିଥିଲି ଏବେ ଏକ୍ଜାମ୍ରେ ଆସୁଥିବା ଟପିକ୍ ଗୁଡ଼ିକ ଭିତରୁ ଗୋଟେ ସ୍ପୋର୍ଟସରେ, ମାନେ ରିସେଣ୍ଟ ସ୍ପୋର୍ଟସର କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା ପାଇଁ। ତ 60ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲି। ତ ଏ 60ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିସାରିଲାକୁ ବହୁତ ଜୋରରେ ଭୋକ ଲାଗିଯାଇଥିଲା, ଆଉ ତାକୁ ରିଭିଜନ୍ କରିବାକୁ ଟାଇମ୍ ନାହିଁ। ତ ଚାଲିଗଲି ସିଧା ଖାଇବା ପାଇଁ। ଆଉ ଖାଇବାରେ ଆଜି ଥିଲା ପଖାଳ ଭାତ ଆଉ ଟମାଟୋ ଚକଟା। ଆଉ ଟମାଟୋକୁ ଏମିତିଆ ଥରେ ଚକୁଡ଼ିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ତାକୁ ଖାଇ ଦେଇକି ତାପରେ ଚାଲିଲି ପୁଣି ତାକୁ ରିଭିଜନ୍ କରିବା ପାଇଁ। ଏକୁ ରିଭିଜନ୍ କରିସାରିକି ତାପରେ ହିନ୍ଦୀ ଗ୍ରାମାର ରିଭିଜନ୍ ଷ୍ଟାର୍ଟ କରିଥିଲି। ତାର ଦୁଇ ତିନିଟା ଟପିକ୍ ରିଭିଜନ୍ କରିସାରିଲା ପରେ ମ୍ୟାଥର କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲି। ତାପରେ ରୋଷେଇ ପାଇଁ ବସେଇ ଦେଇକି ଗାଧୋଇବାକୁ ପଳେଇଥିଲି। ଆଉ ଗାଧୋଇକି ଆସିକି ଖାଇସାରିଲା ପରେ ଟିକେ ରେଷ୍ଟ ନେଇଥିଲି। ଆଉ ରେଷ୍ଟ ନେଇକି ତାପରେ ମ୍ୟାଥର କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲି। ତାପରେ ସନ୍ଧ୍ୟାବେଳକୁ ଦିଦି କହିଲେ ଚାଲ ଯିବା ମାର୍କେଟକୁ, ଚାଲିଲୁ। ଫାଷ୍ଟ ଯାଇକି ପହଞ୍ଚିଗଲୁ ବିଶାଲ ପାଖରେ। ଆଉ ବିଶାଲରେ ବଢ଼ିଆ ବଢ଼ିଆ ନୂଆ ନୂଆ କଲେକ୍ସନ୍ ସବୁ ଆସିଛି, ଦେଖିକି ମନ ପୁରିଗଲା। ହଁ, ସେଟା ଅଲଗା କଥା, ଆମେ କିଛି ଆଣିନାହୁଁ, ଖାଲି ବୁଲି ବାଲିକି ପଳେଇ ଆସିଲୁ। ଆଉ ସେଠୁ ଖାଲି ବୁଲିଛୁ ନା ମନ କ'ଣ ବୁଝିଲା। ତାପରେ ଆସିକି ପହଞ୍ଚିଗଲୁ ରିଲାଏନ୍ସକୁ। ଆଉ ସେଠି ଛତାଠୁ ନେଇକି ଜୁତା ପର୍ଯ୍ୟନ୍ତ, ଆଳୁକୁ ନେଇକି ସାରୁ ପର୍ଯ୍ୟନ୍ତ ସବୁ କିଛି ଆଭେଲେବୁଲ୍ ଥିଲା। ହଁ, ସେଟା ଅଲଗା କଥା, ଆମେ କିଛି ଆଣିନାହୁଁ, କିନ୍ତୁ ସବୁ ଦେଖିକି ଭିଡ଼ିଓ ଫିଡ଼ିଓ କରିକି ଚୁପ୍ କିନା ପଳେଇ ଆସିଲୁ ରୁମ୍କୁ। ତ ସେଠୁ ଆସିକି ଆମେ ଚାଲିଗଲୁ ଆମ ଦେଶୀ ସବଜି ମଣ୍ଡିକୁ। ସେଠୁ ଯାଇକି ଯାହା ଆଣିବା କଥା ନେଇ ଆସିଲୁ। ସେଠୁ ଆଣି ସାରିଲା ପରେ ଚାଲିଲୁ ଗୋଟେ ଡ୍ରେସ୍ ଦୋକାନକୁ ଡ୍ରେସ୍ ଆଣିବା ପାଇଁ। ହଁ, ଏପଟେ। ସବୁ ଆଜି ନେଇକି ପଳେଇବି ପୁରା ଦୋକାନଟାକୁ, ପେମେଣ୍ଟଟା ତମେ କରିଦେବ। ଆଉ ସେଠୁ ଡ୍ରେସ୍ ନେଇକି ଚାଲିଲୁ ରୁମ୍କୁ। ରୁମ୍କୁ ଯାଇକି ଦେଖାଉଛି କ'ଣ କ'ଣ ଆଣି। ରାତି 9ଟା ହେଇଗଲାଣି, ସଞ୍ଜଟା ପୁରା ବର୍ବାଦ ହେଇଗଲା, ପାଠ କିଛି ପଢ଼ା ହେଇପାରିଲାନି। ହଉ, ଯାହା ହେଲା ହେଲା। ଏବେ ଚାଲନ୍ତୁ ଦେଖଉଛି। ଯାଇଥିଲୁ କୁଆଡେ? ରାତି 9ଟା ହେଲାଣି। ତମ ପାଇଁ ଡାକିକି ନେଇଥିଲ ସାଙ୍ଗରେ। ମୁଁ ଡାକି ନେଲି, ତୁ ଚାଲିଗଲୁ। ପରୀକ୍ଷା ବା ତୋର, ଛୁଆର ପରୀକ୍ଷା, ଛୁଆ ବୁଲୁଛି ରାତି 9ଟା ପର୍ଯ୍ୟନ୍ତ ମାର୍କେଟରେ। ମାଇଣ୍ଡଟା ବି ଫ୍ରେଶ ହବା ଦରକାର ନା। ତମେ ଯେତେବେଳେ ଡାକିଲ, ମୁଁ କହିଲି ମଉକା ଟିକେ ଚୌକା ମାରି- ହେଲେ ବି ସନ୍ଧ୍ୟା 6ଟା ପାଖରୁ ରାତି 9ଟା ବାଜିଲାଣି। ତମେ ନେଇକି ଯାଇଥିଲ, ନେଇକି ଆସିନି। ମୁଁ ବାଟ ବୁଲିଗଲି। କି ତୁ ଜିଦି ଗଲୁନି ଦିଦି ମୁଁ ପଳେଇବି ବୋଲି। ମୁଁ ବା କାନ୍ଦିନି। ତମେ ମୁଁ ତ ଯୁଆଡେ ଗଲି ତୁ ତ ମୋ ସହିତ ସିଆଡେ ସିଆଡେ ଗଲୁ। ଖାଇଦେ ଆଉ କାନ୍ଦ ନା। ଓହୋ, ହଉ ହଉ ହଉ, ତୁ କଣ ଆଣିଛୁ ଏବେ ଟିକେ ଦେଖେଇଦେଲୁ। ଚୁପ୍ ହେଇଗଲି। ହଁ, ଯା ଆଇସ୍। ଏବେ ସମସ୍ତେ ଜାଣିଲେ ନା ଇଏ ଆଇସ୍କ୍ରିମ୍ ଲୋଭି। ବାସ୍, ଯୁଆଡେ ଯାହାର କାମ ଥିବ, ୟାକୁ ଆଇସ୍କ୍ରିମ୍ ଲୋଭ ଦେଖେଇକି ନେଇଯିବ। ସବୁଆଡେ ଯିବି, ଯେତେ ମନ ହେଇଥିବ ଆଇସ୍କ୍ରିମ୍ ଖାଇଥାନ୍ତେ। ହଉ, ତୁ ଦେଖା, କଣ ଆଣିଛୁ ଟିକେ ଦେଖିବା। ଦେଖୁଛି। ଦେଖିଲେ ଏଇ କୁର୍ତ୍ତୀଟା ଭଲ ଲାଗୁଛି ନା? ହଁ, ଭଲ ଲାଗୁଥିବ। ଆଉ ମୁଁ ବାଛିଛି, ଆଉ ଭଲ ଲାଗିବନି ନା? ଚଏସ୍ ଜମା ବି ଭଲ କାହାର? ଲାଗୁନି। ତାଙ୍କ ମନ ରଖିବା ପାଇଁ ଖାଲି ହିଁ ନେଇ ଆସିଛି। ଭଲ ଲାଗୁନି। ଟିକେ କମେଣ୍ଟ କରିବେ ତ କେତେ ରେଟ୍ ନେଇଥିବ, ପ୍ରାଇସ୍ କେତେ ନେଇଥିବ। ହଁ, ଆଉ ଗୋଟେ କମେଣ୍ଟ କରିବେ, ଭଲ ଲାଗୁଛି କି ନାଇଁ କମେଣ୍ଟ କରିବେ। ସେ ଯୋଉ କହିଲେ ନା ମୋ ମନ ରଖିବା ପାଇଁ ଆଣିଛି ବୋଲି, ଭଲ ଲାଗୁଛି କି ନାଇଁ ସେଇଟା ଟିକେ କମେଣ୍ଟ କରିବେ। ଆଉ ସେ କୁର୍ତ୍ତି ସାଙ୍ଗକୁ ମ୍ୟାଚିଂ କଲା ପରିକା ଗୋଟେ ପ୍ୟାଣ୍ଟ ଆଣିଛି ମୋ ମ୍ୟାଚିଂ। ଆଉ ଗୋଟେ ହ୍ୱାଇଟ୍ଟା ନେଇ ଆସେ, ସବୁ ଡ୍ରେସ୍କୁ ହେଇଯିବ, ସେମିତି କାମ ଚଳେଇବା କଥା। ଆଉ ଏଇ କ୍ୟୁଟ୍ ବାଲା 5ଟା ଅଛି ଗ୍ରାମ, 5 ଟଙ୍କା ବୋଧେ, ଟଙ୍କାଟେ ଲେଖା ଯାଉନି ଗୋଟେ। ସାବାସ୍। ଆଉ ଗୋଟେ କ୍ୟୁଟ୍ ବାଲା କ୍ଲିପ୍ଟା ଆଣିଛି ଛୋଟିଆଟେ, ଆମ ଘରେ ଗୋଟେ ଚଣ୍ଡି ଅଛି ନା, ତା ପାଇଁ। ଆଉ ଗୋଟେ କ୍ୟୁଟ୍ କ୍ଲିପ୍ଟା ଆଣିଛି। ଏଇଟା କ'ଣ କୁହନ୍ତି? Head clip. ଆଉ ଗନ୍ଧ କର୍ପୂର କ'ଣ? ସ୍କ୍ରଞ୍ଚି। କଞ୍ଚି। ଆଉ 5ଟା ପାମ୍ପଡ଼ ନେଇ ଆସିଛି, 5 ଦିନ ଖାଇବି, ଡେଲି ଗୋଟେ ଗୋଟେ କରିକି ଖାଇବି। ଆଉ ଆଳୁ, ପିଆଜ, ଟମାଟୋ, ଅଦା, ରସୁଣ, ଟମାଟୋ। ସେ ଟମାଟୋ ଆଣିଛନ୍ତି ପୁରା କଞ୍ଚା ଟମାଟୋ ବାଛିଛନ୍ତି। ଏଇ ଟମାଟୋ ବାଛି ତ ଡାକି ନେବେ। ଶ୍ୱଶୁରରେ କେମିତି ରହିବ କି ଯାଏ? ମୁଁ ତ ରହିଯିବି, ରହିଯିବି। ମୁଁ ଶ୍ୱଶୁରଟେ ଯିବିନି। ଆଉ ଏତିକି ଜିନିଷ ନେଇକି ଆସିଛି। ଏଇ ଦେଖନ୍ତୁ। ବଡ଼ ଗୋଟେ ନେଇ ଆସିଛୁ, କାଲି ହାଣ୍ଡିଏ ବିରିୟାନୀ କରିକି ଖାଇବୁ। କାଲି ଶନିବାର, ଆଇଁଷ ଖିଆଯିବ କାଲି କରାଯିବ। ତ ଏକ୍ଜାମ୍ ସରିଲେ କରିକି ଖାଇବା। ଏକ୍ଜାମ୍ ସରି ମୁଁ ଘରକୁ ପଳେଇବି। ଘରକୁ ପଳେଇବି। କହିବେ ତ, ତମମାନଙ୍କ ଜିଡି ପ୍ରିପାରେସନ୍ କେମିତି ଚାଲିଛି ନା ମୋ ପରିକା ମାର୍କେଟ ବୁଲୁଛ? କମେଣ୍ଟରେ କହିବ। ହେଲା, ରହୁଛି, ବାଏ ବାଏ।